ସାଙ୍ଗମାନେ ବହୁତ ସୁନ୍ଦର କାହାଣୀଟିଏ ଶୁଣନ୍ତୁ ଦେହ ବୁଝିଲୁ କାଳୁ ତୋ ସହ କିଛି ନା କିଛି ମୋର ପୂର୍ବ ଜନ୍ମରୁ ସମ୍ପର୍କ ଅଛି ମୋର ଏ ଦରମରା ଅବସ୍ଥାରେ ତୁ ମୋ ପାଖରେ ଅଛୁ ତୋ ବିନା ସୁନ୍ଦରୀକୁ ସବୁବେଳେ ପ୍ରେମ ଭିକ୍ଷା କରୁଥିବା ସହର ସାରା ଲୋକଙ୍କଠୁ କିଏ ହେଲେ ବି ଜଣେ ବି ଆଜି ମୋ ପାଖରେ ନାହାନ୍ତି ଏତିକି କହି ସୁନ୍ଦରୀ କାଳୁର ବଳିଷ୍ଠ ଶରୀର ଉପରେ ହାତ ରଖି ଭଙ୍ଗା କାନ୍ଥର ସିମେଣ୍ଟ ଉପରେ ନିଜ ଝାଳୁଆ ମୁଣ୍ଡଟିକୁ ଆଉଜିଲା ସୁନ୍ଦରୀର ପେଟରେ ଗୁଳି ବାଜିଛି ପ୍ରାଣ ବିକଳରେ ନିଜ ଜୀବନ ବଞ୍ଚାଇବାକୁ ଯାଇ ସହର ପାର୍ଶ୍ୱର ବଣରେ ଥିବା ଏକମାତ୍ର ଭଙ୍ଗା ପୋଲ ତଳେ ସେ ନିଜକୁ ଲୁଚେଇଛି ଚାରିଆଡ଼େ ବୁଦା ଓ କଣ୍ଟା ଗଛ ଅଳ୍ପ ଅଳ୍ପ ପାଣି ପଥର କଣରୁ ଝରିଯାଉଛି তা আগরে কালু বসি লহ লহ জীব বাহার করে তা অনৌছি কালুর হলদিয়া আখিটা ধীরে ধীরে লাল হওয়া লাগিছি। বোধে সুন্দরী এ অবস্থায় সে অত্যধিক ক্ষুব্ধ নিজ ওঢণী খণ্ডে চি সুন্দরী বাঁধিলা গুড়ি বাজি জায়গা কু অন্তত রক্ত বহাটা বন্ধ হও বাম পাখ হাতর কান্ধ ও পিঠিপটর ব্লাউজ যাইছি। ପଛରୁ ଗୋଡ଼ଉଥିବା ଲୋକଟା ଯେତେବେଳେ ସୁନ୍ଦରୀର ବେକକୁ ଧରିବାକୁ ଚେଷ୍ଟା କରିଛି ସେତେବେଳେ କାଳୁ ତା ଗୋଡ଼କୁ ଜୋରରେ କାମୁଡ଼ିଛି ଏଇ ସୁଯୋଗରେ ସୁନ୍ଦରୀ ନିଜକୁ ବଞ୍ଚେଇ ଧାଇଁଲା ବେଳକୁ ଶତ୍ରୁର ହାତରେ ତା ବ୍ଲାଉଜର କିଛି ଅଂଶ ରହିଯାଇଛି ଆହ୍ ତା ଗଳାରୁ ଯନ୍ତ୍ରଣାର ଚିତ୍କାର ବାହାରିବା ପୂର୍ବରୁ ନିଜ ପାଟିକୁ ସେ ଦୁଇ ହାତରେ ଜାବୁଡ଼ି ଧରିଲା ହେଇପାରେ ଏଇ ପାଖାପାଖି ଏବେ ବି ତାକୁ ଖୋଜୁଥିବ ଶତ୍ରୁ ନିଜକୁ ସମ୍ଭାଳୁ ସମ୍ଭାଳୁ କାଳୁକୁ ଆହୁରି ପାଖକୁ ଭିଡ଼ି ଆଣିଲା ସେ କାଳୁ ସୁନ୍ଦରୀର ଏ ଅବସ୍ଥା ଦେଖି ତା ବ୍ଲାଉଜ ଚିରା ଅଂଶକୁ ଚାଟିବାରେ ଲାଗିଲା କାଳୁର ଏ ପ୍ରକାର ସ୍ନେହ ଦେଖି ସୁନ୍ଦରୀ ଆଖିରେ ଲୁହ ଜକେଇ ଆସିଲା ମଣିଷ ହୋଇ ଅନେକ ଅମଣିଷ ସୁନ୍ଦରୀକୁ ଭଲ ପାଇବା ଟିକେ ଦେଇପାରିଲି ନାହିଁ କିନ୍ତୁ କାଳୁ ପଶୁ ହୋଇ ଯେମିତି ତା ମନ କଥା ବୁଝିପାରୁଛି ରକ୍ତ ବହିବାରେ ଲାଗିଛି ପୀଡ଼ା ବଢ଼ିବାରେ ଲାଗିଛି ଟିକିଏ ହଲିଲା ମାତ୍ରେ ଗୁଳି ବାଜିଥିବା ଜାଗାଟା ଅକଥନୀୟ ଯନ୍ତ୍ରଣା ଦେଉଛି ସେ ଶାଳୀ ବଜାତି ମାଇକିନା ନିଶ୍ଚୟ ଏଇଠି କେଉଁଠି ଲୁଚିଥିବ ତା ଦେହରେ ଗୁଳି ବାଜିଛି ଯିବ କୁଆଡ଼େ କିଏ ଜଣେ ପୋଲ ଉପରେ ରଡ଼ି ଛାଡ଼ିଲା ଆରେ সে বণকু কসব এটু খসবার এই গোটে রাস্তা লুচব কেউঠি খসি পড়াই নচেত তা সব কেউটি পড়ি এইটা আমলাকা তার এত সাহস আমলাকুর বঞ্চি চাল যা চাল আউ জনে প্রত্যুত্তরে কহিলা সুন্দরী শত্রু আখপাখে পাই কালুর পাটি হাত দিয়ে দেটি ଯଦି କାଳୁ ଭୋକିଦେବ ସବୁ କଥା ସରିଲା ସେମାନେ ଭଲ ଭାବେ ଜାଣିଛନ୍ତି ସୁନ୍ଦରୀର ବଡ଼ିଗାର୍ଡ଼ ହେଲା କାଳୁ ବୁଝିଲୁ କାଳୁ ସେ ହରାମଜାଦା ସନ୍ତୋଷ ତିୱାରୀ ହିଁ ଏଠି ଆମକୁ ଖୋଜି ଖୋଜି ଆସିଥିବ ମୋତେ ମାରିବା ପାଇଁ ତା'ର ହିଁ ଏ ଷଡ଼ଯନ୍ତ୍ର ସେ ହିଁ ଭଡ଼ାଟିଆ ଗୁଣ୍ଡା ପଠାଇ ମୋତେ ଗୁଳି ମାରିଛି ଦିନ ଥିଲା ତା ପାଇଁ ମୁଁ କେତେ କ'ଣ ନ କରିଛି ଏମିତିକି

ପୋଲ ତଳୁ ବାହାରିବାକୁ ଲାଗିଲା ଯନ୍ତ୍ରଣା ଅସହ୍ୟରୁ ଅସହ୍ୟ ହେଲାଣି ସୁନ୍ଦରୀକୁ କାଳୁର ଯିବା ବାଟକୁ ଚାହିଁ ଟିକିଏ ଆଖି ବୁଝିଲା ସେ କଷ୍ଟରୁ ମୁକ୍ତି ପାଇବା ପାଇଁ ଆଖି ବନ୍ଦ କରୁ କରୁ ଗୋଟି ଗୋଟି ଘୋଇ ନିଜର ଅତୀତ ମନେ ପଡ଼ିଲା ତାକୁ ଅଳ୍ପ ବୟସରୁ ସୁନ୍ଦରୀର ରୂପ ଦେଖି ଯେତେବେଳେ ଗାଁ ଟୋକାମାନେ ଲୋଭିଲା ଆଖିରେ ତାକୁ ଚାହିଁଲେ ସେତେବେଳେ ସେ ଲାଜେଇଥିଲା କିନ୍ତୁ ପରେ ପରେ ଗାଁ ସାହୁକାରଠୁ ଆରମ୍ଭ କରି ସହରରୁ ଆସିଥିବା ସରକାରୀ ବାବୁ ସବୁ ଚୁଡ଼ି ଅଳତା ପାଉଡ଼ର ଅତର ଶାଢ଼ୀର ଲୋଭ ଦେଇ ତା ଦେହ ମାଗି ବସିଲେ ସେ ବୁଝିପାରିଲା ଭଗବାନ ତାକୁ ସୁଖ ସମୃଦ୍ଧିର ଗନ୍ତା ଘର ତା ପାଖରେ ସାଇତିଛନ୍ତି ଲୁଚି ଲୁଚି ନିଜ ଦେହକୁ ଲଙ୍ଗଳା କରି ବାରମ୍ବାର ଦର୍ପଣରେ ଦେଖୁଥିଲା ସେ ଜାଣିପାରିଥିଲା ତା ଦେହର ମାଦକତାକୁ ନେଇ ସେ ନିଜ ଇଚ୍ଛାରେ ଦୁନିଆକୁ ବୁଲେଇ ପାରିବ ଗାଁ ଭିତରେ କୌଣସି ମଦୁଆ ବେଧୁଆ କିମ୍ବା ଦରବୁଢ଼ା ପତ୍ନୀ ଛଡ଼ା ସହ ବାହା ହୋଇ ନର୍କ ଯନ୍ତ୍ରଣା ପାଇବ କାହିଁକି ରାତାରାତି ଗାଁ ଛାଡ଼ି ପଳାଇ ଆସିଥିଲା ଏ ସହରକୁ ବଢ଼ିଲା ବୁହାଶୁଣି ଝିଅକୁ ଯେତେବେଳେ କିଏ ବାରଣ୍ଡାରେ ପାଦ ମଡ଼େଇ ଦେଲେନି ସେତେବେଳେ ସେ ବୁଝିଥିଲା ଏ ଦୁନିଆରେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ଆଗରେ ତା ଦେହର ମୂଲ୍ୟ କିଛି ନାହିଁ ଯଦି ବା କିଏ ଆଶ୍ରା ଦେଲା ସୁନ୍ଦରୀର ଦେହ ବଦଳରେ କେବଳ ଗୋଟିଏ ଦିନ ପାଇଁ ସେ କ'ଣ ଗାଁ ଛାଡ଼ି ଆସିଥିଲା କେବଳ ଗୋଟିଏ ରାତିର ଠିକଣା ପାଇବା ପାଇଁ ଦିନେ କେତୁଟା ମଦୁଆ ତାକୁ ଗୋଡ଼େଇଲେ ସେ ଧାଇଁ ଧାଇଁ ଅଚେତ ହେଲା ନଦୀ କୂଳେ ସକାଳୁ ଚେତା ଆସିଲା ବେଳକୁ ନିଜକୁ ପାଇଲା ସ୍ୱାମୀ ରତ୍ନାନନ୍ଦଙ୍କ ଆଶ୍ରମରେ ସହରର ଆରମ୍ଭରେ ହିଁ ନଦୀ କୂଳେ ଅବସ୍ଥିତ ତାଙ୍କର ଆନନ୍ଦ ଆଶ୍ରମ ସମସ୍ତେ କହିଲେ ସ୍ଵୟଂ ସ୍ୱାମୀ ରତ୍ନାନନ୍ଦ ପ୍ରାତଃ ସ୍ନାନ ବେଳେ ତାକୁ ପାଇଥିଲେ ନଦୀର ସେପଟେ ରଙ୍ଗ ବିରଙ୍ଗୀ ସହର ଏପଟେ ତା ଆଗରେ ସ୍ୱାମୀ ରତ୍ନାନନ୍ଦଙ୍କର ସ୍ନାନରତ ବଳିଷ୍ଠ ଓ ସମ୍ୟକାନ୍ତ ଶରୀର ହଠାତ୍ ସୁନ୍ଦରୀର ମନରେ ଜାଗ୍ରତ ହୋଇଥିଲା ନିଜ ଉଚ୍ଚକାଂକ୍ଷାକୁ ପୂରଣ କରିବାର ରାସ୍ତା ଅନେକ ନେତା ରାଜନେତା ଅଭିନେତା ସମାଜର ଠେକାଦାର ସ୍ଵାମୀଙ୍କ ପାଦ ତଳେ ଲୋଟି ପଡ଼ୁଥିଲା ଯଦି ଏମାନଙ୍କୁ ନିଜ ପାଦ ତଳକୁ ଆଣିବାକୁ ପଡ଼ିବ ତେବେ ନିଜକୁ ସ୍ୱାମୀଙ୍କ ପାଦ ତଳେ ନୁଆଇଁବାକୁ ପଡ଼ିବ ଏଇଠୁ ଆରମ୍ଭ ହେଇଥିଲା ସୁନ୍ଦରୀର ସ୍ୱାମୀଙ୍କୁ ଆକର୍ଷିତ କରିବାର ଅନେକ ପ୍ରୟାସ କେବେ ସ୍ନାନ ସମୟରେ ନିଜ ଉନ୍ନତ ଢଳଢଳ ଅକ୍ଷ ଯୋଗୁଁ ଦେଖାଇବାର କଳାରେ ତ କେତେବେଳେ ନିମନ୍ତ୍ରଣ ଦେଉଥିଲା ନିଜ ଆଖିର ଇଙ୍ଗିତରେ କିନ୍ତୁ ସୁନ୍ଦରୀ ହାରିଥିଲା ତେବେ କ'ଣ ସେ ହାରିବା ପାଇଁ ଗାଁ ଛାଡ଼ି ସହରକୁ ଆସିଥିଲା କି ଏଥର ଆରମ୍ଭ ହୋଇଥିଲା ତାର ସମର୍ପଣ ଓ ସେବାର କଳା ସବୁ ଭୁଲି ଏମିତି ସେବା କଲା ଯେ ତାକୁ ନିୟୋଜିତ କରାଗଲା ସ୍ୱାମୀଜୀଙ୍କ ଅନ୍ତଃକକ୍ଷର ସେବିକା ରୂପେ ପ୍ରତ୍ୟେକ ସେବିକାର ପାଳିଆ ସେ ସ୍ୱାମୀଙ୍କ ଶଯ୍ୟା ଗୋଟିଏ ରାତି ପାଇଁ ସଜେଇବାକୁ ଅନେକ ଅପେକ୍ଷା ପରେ ଆସିଥିଲା ସୁନ୍ଦରୀର ପାଳି ସୁଯୋଗ ହାତ ଛଡ଼ା ନ କରି ନିଜକୁ ଗୋଲାପ ପାଣିରେ ସ୍ନାନ କରାଇଥିଲା ସେ ଯେମିତି ତା ଦେହର ବାସ୍ନାରେ ବାସ୍ନାୟତ ହେବେ ରତ୍ନାନନ୍ଦ ସ୍ୱାମୀଙ୍କ ସେଜକୁ ସଜେଇଲା ସେ ଫୁଲର ବାସ୍ନାରେ ଆଜି ସେ ପଣ ନେଇଥିଲା ଯେମିତି ହେଲେ ସ୍ୱାମୀଙ୍କର ସଂଯମତା ଓ ବ୍ରହ୍ମଚର୍ଯ୍ୟା ଭାଙ୍ଗିବ ଏମିତି ଯୌବନର ସୁରାରେ ସେ ରତ୍ନାନନ୍ଦକୁ ପିଆଇବ ସ୍ୱାମୀ ହୋଇଯିବେ କମାନ୍ଧର ସେବକ ଏ ପ୍ରକାର ସେବିକାମାନଙ୍କୁ କୌଣସି ଏକ ପ୍ରଶ୍ନ ପଚାରିବାର ଅଧିକାର ଦିଆଯାଇଥାଏ ଜୀବନର ଦିଗଦର୍ଶନ ପାଇଁ ସେ ଅଧିକାରରେ ସୁନ୍ଦରୀ ପଚାରିଥିଲେ ସ୍ୱାମୀଜୀ ଭଗବାନଙ୍କୁ ମୁଁ ଦେଖିନି ଆପଣ ମୋ ଚଳନ୍ତି ଠାକୁର ପୁଣି ଜୀବନଦାତା ମୋ ମନ ଓ ଶରୀରର ଅଧିକାର ଆପଣଙ୍କୁ ଦେଉଛି ମୋତେ ଗ୍ରହଣ କରି ଆପଣ ମୋତେ ମୋକ୍ଷ ପ୍ରାପ୍ତିର ମାର୍ଗ ଦେଖାନ୍ତୁ ଏତିକି କହି ସୁନ୍ଦରୀ ସ୍ଵାମୀଙ୍କର ନିକଟତର ହେଲା ଏତେ ନିକଟତର ହେଲା ଯେ ପରସ୍ପରର ନିଶ୍ୱାସ ପ୍ରଶ୍ୱାସ ଶରୀର ଭିତରେ ନିଶ୍ଚୟ କାମନାର ଉତ୍ତେଜନା ସୃଷ୍ଟି କରିବ ସୁନ୍ଦରୀର ନିବେଦନ ଶୁଣି ସ୍ୱାମୀ ରତ୍ନାନନ୍ଦ ଶିଶୁ ସୁଲଭ ହସି କହିଲେ ସେବିକା ତୁମ ସେବାରେ ମୁଁ ଅତ୍ୟନ୍ତ ଖୁସି ଯଦି ତୁମେ ଚାହିଁବ ମୋର ଅନେକ ଧନାର୍ଯ୍ୟ ଶିଷ୍ୟ ତୁମ ଆଗରେ ଏତେ ପ୍ରଚୁର ଦାନ କରିବେ ଯେ ଜୀବନସାରା ତୁମେ ସଂସାରର ସମସ୍ତ ସୁଖ ପାଇବ କିନ୍ତୁ ସୁନ୍ଦରୀର ଲାଳସା ଏତେ ଅତ୍ୟଧିକ ଥିଲା ଯେ ସେ ତା ଜିଦିରେ ଅଟଳ ରହିଲା ଶେଷରେ ସ୍ୱାମୀଜୀ ଉତ୍ତର ଦେଲେ ସେବିକା ତୁମେ ବୋଧେ ଜାଣିନାହଁ କୌଣସି ସାଧୁ ଆଗରେ ଜଣେ ନାରୀ ଦେହର ମୂଲ୍ୟ ଶବଶହ ସମାନ ଏତିକି କହି ସ୍ୱାମୀଜୀ ଧ୍ୟାନସ୍ଥ ହେଲେ ଏ କଥା ଶୁଣି ସମସ୍ତ ଗର୍ବହଙ୍କାର ଭାଙ୍ଗି ଚୁରମାର ହେଲା ସୁନ୍ଦରୀର ଏ ପ୍ରକାର ଅପମାନଜନକ ପରାଜୟରେ ସୁନ୍ଦରୀ ନିଜକୁ କଦାକାର ଓ କୁତ୍ସିତ ପାଇଲା ପ୍ରତିଶୋଧର ନିଆଁରେ ଜଳି ଜଳି ସେ ପହଞ୍ଚିଲା ସହରର କୁଖ୍ୟାତ ଗୁଣ୍ଡା ସନ୍ତୋଷ ତିୱାରୀ ପାଖରେ ଯିଏ ଅନେକ ଦିନ ଧରି ତା ପ୍ରେମ ଭିକ୍ଷା କରିଥିଲା ସୁନ୍ଦରୀ କିନ୍ତୁ ନିଜର ଉଦ୍ଦେଶ୍ୟକୁ ଲୁଚାଇ ରଖିଲା ଏ ଦୁନିଆରେ ସେ କାହାକୁ ବିଶ୍ୱାସ କରୁନଥିଲା କେବଳ ଆଶ୍ରମର ପୋଷା କୁକୁରକୁ ଛାଡ଼ି କଳା ଓ ଲମ୍ବା ଦେହର ପ୍ରାଣୀଟାକୁ ସୁନ୍ଦରୀ କାଳୁ ଡାକୁଥିଲା କାଳୁର ସମସ୍ତ ଦାୟିତ୍ୱ ସେ ନେଇଥିଲା ଓ ତା ସହ ସୁଖ ଦୁଃଖ ବାଣ୍ଟୁଥିଲା ଯେହେତୁ କାଳୁ ମଣିଷ ଭଳି ସ୍ୱାର୍ଥପର ଧୋକାବାଜ ଓ ଉଦଣ୍ଡ ନଥିଲା सन्तोष तिवरी सुन्दरीको निज बो र निज बाहुरी जति बेला तोलि धरलान्तोष तुमे गुण्डाले कन् तुम मो प्रति समर्पण भाव ओ गभीर भल पेकि मु तुमको भल पै बसिचि किंतु मते समय टिक दरकार तुम प्रति सम्पूर्ण समर्पण हेबा हे कारण आश्रम र जीवन म भुलिएको चाहन्छु ସନ୍ତୋଷ କେବଳ ଅସାମାଜିକ ନଥିଲା ବରଂ ଚରିତ୍ରହୀନ ସ୍ୱାର୍ଥପର ଓ ଲମ୍ପଟ ପୁରୁଷ ଥିଲା ବନ୍ଧୁକ ସୁରା ଓ ସୁନ୍ଦରୀ ସହ ପ୍ରତ୍ୟେକ ରାତ୍ରିରେ ତାର ରାତ୍ର ବିତୁଥିଲା କିନ୍ତୁ ସୁନ୍ଦରୀକୁ ଏସବୁ ଛାଡ଼ିଦେବାକୁ ପ୍ରତିଶ୍ରୁତି ଦେଲା ସମୟକ୍ରମେ ସୁନ୍ଦରୀ ନିଜର ପ୍ରେମ କଳାରେ ଏମିତି ବୁଡ଼େଇ ରଖିଲା ଯେ ଆଦେଶ ପାଇବା ମାତ୍ରେ ସନ୍ତୋଷ ସ୍ୱାମୀ ରତ୍ନାନନ୍ଦକୁ ହତ୍ୟାକାରୀ ନଦୀକୁ ଫିଙ୍ଗିଦେଲା ଆଶ୍ରମର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଉପରେ ଅଧିକାର ହେଲା ସନ୍ତୋଷ ଓ ସୁନ୍ଦରୀର ସୁନ୍ଦରୀ ଯେଉଁଥିପାଇଁ ଗାଁ ଛାଡ଼ିଥିଲା ତାର ସମସ୍ତ ଇଚ୍ଛା ପୂରଣ ହେଉଥିଲା ସମ୍ପତ୍ତି ସାମାଜିକ ସୁରକ୍ଷା ପ୍ରତିପତି ସବୁ କିଛି ସେ ପାଇଥିଲା ସେ ଚାହିଁଲା ଅସଭ୍ୟ ଦିଗହୀନ ଚରିତ୍ରହୀନ ଜୀବନକୁ ଛାଡ଼ି ଆଶ୍ରମରେ ସୁନ୍ଦର ଘରଟିଏ କରିବ ଏବଂ ଶେଷ ଜୀବନ ବିତେଇବ ସନ୍ତୋଷ ସାଙ୍ଗରେ ସନ୍ତୋଷର କିନ୍ତୁ ଭିନ୍ନ ଥିଲା ସ୍ୱପ୍ନ ଓ ଭିନ୍ନ ଥିଲା ଜୀବନ ଆଶ୍ରମର ଜମି ଉପରେ ଏକ ପଞ୍ଚତାରକା ହୋଟେଲ କରି ଏ ସହରକୁ ରାଜ କରିବାକୁ ଚାହୁଁଥିଲା କିନ୍ତୁ ଦରକାର ଥିଲା ପ୍ରଚୁର ଅର୍ଥ ମନ୍ତ୍ରୀ ରାମଲାଲ ସେଠ ରାଜି ହେଲେ ଫାଇନାନ୍ସ ପାଇଁ ସୁନ୍ଦରୀର ଦେହ ପ୍ରତି ସନ୍ତୋଷର ଆକର୍ଷଣ କମିଯାଇଥିଲା ଦିନେ ନିଜେ ସନ୍ତୋଷ ସୁନ୍ଦରୀକୁ ନେଇ ପହଞ୍ଚିଲା ରାତ୍ରି ଭୋଜନ ପାଇଁ ମନ୍ତ୍ରୀଙ୍କ ଫାର୍ମ ହାଉସରେ କାମର ବାହାନା କରି ସନ୍ତୋଷ ତିୱାରୀ ବାହାରିଗଲା ଅଳ୍ପ ସମୟ ପରେ ଫେରିଆସିବାର କଥା ଦେଇ ସୁନ୍ଦରୀକୁ ଏକୁଟିଆ ପାଇ ମନ୍ତ୍ରୀ ରାମଲାଲ ହେଲା କାମାତୁର ସୁନ୍ଦରୀ ନିଜ ଶାଢ଼ୀକୁ ମନ୍ତ୍ରୀ ହାତରୁ ଛଡ଼େଇବାକୁ ଯାଇ ଧକ୍କା ଦେଲା ଏବଂ ଧମକ ଦେଲା ସେ ସନ୍ତୋଷ ତିୱାରୀର ବାକ୍ଦାତା ସନ୍ତୋଷ ଜାଣିଲେ ଅନଥ ହୋଇଯିବ ମନ୍ତ୍ରୀ ଏ କଥା ଶୁଣି ତାତ୍ସଲ୍ୟ ଭରା ହସ ହସି କହିଲା ସୁନ୍ଦରୀ ଯେଉଁ ସନ୍ତୋଷ ପାଇଁ ତୁ ତୋ ଦେହକୁ ସାଇତିଛୁ ସେଇ ସୈତାନ୍ତ ତୋତେ ବିକିଛି ପଚାଶ କୋଟି ବଦଳରେ ସୁନ୍ଦରୀର ସ୍ୱପ୍ନ ପୁଣି ଥରେ ଚୁରମାର ହେଲା ତେବେ ସନ୍ତୋଷ ତିୱାରୀ ତା ଦାନର ପ୍ରତିଦାନ ଶେଷରେ ଏୟା ଦେଲା ତାକୁ ବେଶ୍ୟା ପରି ବିକିଦେଲା ଯେଉଁ ଦେହକୁ ନେଇ ସେ ଗାଁ ଛାଡ଼ିଥିଲା ସେ ଦେହ ନା ସ୍ୱାମୀ ରତ୍ନାନନ୍ଦଙ୍କର ସଂଯମତା ଭାଙ୍ଗିପାରିଲା ନା ସନ୍ତୋଷକୁ ଗୋଟିଏ ଭଲ ମଣିଷ କରିପାରିଲା ନିଜ ପ୍ରତି ଘୃଣା ହେଲା ଯେମିତି ତା'ର ସେ ଜାଣିପାରିଲା ଯେ ପୁରୁଷ ଆଗରେ ତା ଦେହର ମୂଲ୍ୟ କେବଳ କାମାଗିର ପଦାର୍ଥ କ୍ଷଣ ମାତ୍ର ଅପେକ୍ଷା ନ କରି ସେ ଧାଇଁଲା ସେ ଜଙ୍ଗଲ ଆଡ଼କୁ ମନ୍ତ୍ରୀ ରଡ଼ି ଛାଡ଼ିଲା ପାଟି ଶୁଣି କିଛି ଭରାଟିଆ ଗୁଣ୍ଡା ଧାଇଁଲେ कि गुली फुटबार शब्द सुनगला सुंदरी पछेर धाइला कालु भो भो रडि छाडी दुहेँ को बञ्चाको जाइ लुचि भङा पोल तेटर गुली बाजिपरे आउ धाइबार शक्ति न सुन्दरी पाखेर कालुर भोकिर शब्दले आखि खोलि चेष्टा कला सुंदरी पाद दुईटा अन्टा तल देहर अङ्गी पथर पालटिन्छ ঘুঞ্চি পারিবনি এ কথা বুঝিলা সে অত্যধিক রক্ত বহি যাইছি। তাকু মনে পড়িলা তা গাঁ মা বাপা ভাই ভৌণী সাঙ্গি সে জানি পারিলা জীবনর অন্তিম সময় আসি কালু সুন্দরী রন্ আখি দেখি তা গাল তা গাল চাটিলা ও ভৌ ভৌ করি ভুকিবারে লাগিলা সুন্দরী পারুছি যে কালু তা কষ্টরে কাঁদুছি କାଳୁରେ ଯେଉଁ ଦେହ ନେଇ ଗାଁରୁ ବାହାରିଥିଲି ସାଧୁ ରତ୍ନାନନ୍ଦଙ୍କ ଆଗରେ ଥିଲା ଶବ ସଦୃଶ ଯାହାଠୁ ଭଲ ପାଇବା ଓ ସ୍ତ୍ରୀତ୍ୱର ସମ୍ମାନ ଆଶା କରିଥିଲି ସେଇ ବେଇମାନ ସନ୍ତୋଷ ତିୱାରୀ ଆଗରେ ମୋ ଦେହ କେବଳ ଥିଲା କାମନାର ଖୋରାକ ମୁଁ ଆଉ ବଞ୍ଚିବିନି ମୋ ପ୍ରାଣବୟ ଛାଡ଼ି ଛାଡ଼ି ଯାଉଛି ତୁ ପଶୁ ହେଲେ କ'ଣ ହେଲା ଏତେ ବଡ଼ ସଂସାରରେ ତୁ ହିଁ ମୋ ଶାଖା ସହୋଦର ଏ ଦେହ ପାଇଁ କାଠ ଖଣ୍ଡେ ଦେଲା ଭଳି ଆତ୍ମୀୟଟିଏ ଅର୍ଜନ କରିପାରିଲି ନାହିଁ ମୋର ଶେଷ କଥା ଟିକେ ରଖିବୁ କାଳୁ ଲାଙ୍ଗୁଡ଼ ହଲେଇଲା ନିଜ ଆଗ ଗୋଡ଼ ଉଠେଇ ସୁନ୍ଦରୀର ବକ୍ଷକୁ ଆଉସିଲା କାଳୁ ତତେ ମୁଁ ବୁଝିପାରୁଛି ତୁ ସିନା ମୋ ଭଳି କଥା କହିପାରୁନୁ ହେଲେ ମୋ ଶେଷ କଥା ରଖିବାକୁ ରାଜି ହେଇଛୁ ମୋ ସବକୁ ଶାଗୁଣା ଶାର୍ଦ୍ଦୁଳ ବିଲୁଆ ଟାଣି ଓଟାରି ଚିରି ଖାଇବା ପୂର୍ବରୁ ତୁ ମୋ ଦେହକୁ ଖାଇଦେବୁ ଯେଉଁ ଦେହକୁ ନେଇ ମୁଁ ସୁଖର ସ୍ୱପ୍ନ ଦେଖିଥିଲି ଆଜି ସେଇ ଦେହ ସବୁଠି ଅକାମି କେଉଁଠି ଅଲଡ଼ା ଶବତ କେଉଁଠି କାମନାର ନିଆଁ ତୁ ଯଦି ଖାଇବୁ ଭାବିବି ଏ ଦେହ କାହାର କାମରେ ଆସିଲା ଏତିକି ଶୁଣୁ ଶୁଣୁ କାଳୁ କୁଁ କୁଁ ହୋଇ ମୁଣ୍ଡ ପୋତିଲା ତା ଆଖିରେ ବି ଲୁହ କିନ୍ତୁ ସୁନ୍ଦରୀ ଆଉ ଦେଖିପାରିଲା ନାହିଁ ପ୍ରାଣବାୟୁ ଉଡ଼ିଯିବା ବେଳକୁ ସେ ଜାଣିପାରୁଥିଲା କାଳୁ ତା ଦେହକୁ ଜଗି ରହିଲା ସିନା ଖାଇଲା ନାହିଁ ସୁନ୍ଦରୀ ବୁଝିପାରିଲା ନାହିଁ କେମିତି ଯେ ବିଶ୍ୱସ୍ତ କୁକୁର କେବେ ବି ତା ମାଲିକକୁ କଷ୍ଟ ଦିଏ ନାହିଁ ଟାଣି ଓଟାରି ଖାଇବା ତ ଦୂରର କଥା ଚାରିଆଡ଼େ ନିଃଶବ୍ଦ ଓ ଅନ୍ଧାର ସୁନ୍ଦରୀ ଦେହ ତ୍ୟାଗ କରିସାରିଥିଲା କାଳୁ ଏକ ଲମ୍ବା ରାହା ଧରି ଭୋକିଲା ତା ସ୍ୱର ଶୁଣି ଆଖପାଖ ଅନେକ ଶ୍ୱାନ ରାହା ଧରି ଭୋକିଲେ ଭଙ୍ଗା ପୋଲରୁ ସେ ଆର୍ତ୍ତନାଦ ବାହାରିଲି ବାହାରି ଜଙ୍ଗଲ ସାରା ଏକ କାଳରାତ୍ରିର ବାତାବରଣ ସୃଷ୍ଟି କରୁଥିଲା କିଏ ବି ନ ଦେଖିପାରିଲେ କାଳୁ ସୁନ୍ଦରୀର ନିଶ୍ଚଳ ଶରୀରକୁ ଦେଖିପାରୁଥିଲା ସାଙ୍ଗମାନେ ଏହି ଦୁଃଖଭରା କାହାଣୀଟି ଯଦି ଆପଣଙ୍କ ହୃଦୟକୁ ଛୁଇଁଥାଏ ତେବେ କମେଣ୍ଟ ବକ୍ସରେ ଲେଖି ଜଣେଇବେ ପୁଣି ଏକ ନୂଆ କାହାଣୀ ସହିତ ଭେଟ ହେବ ଆପଣଙ୍କର ପ୍ରିୟ ଦୀପକ ନମସ୍କାର जय जगन्नाथ